ସ୍ୱାଧୀନତାର 77ତମ ବର୍ଷରେ ଅମୃତ ମହୋତ୍ସବ ଅବସରରେ ଆମେ ଆମର ବାଗଦେବୀ ବିଦ୍ୟା ମନ୍ଦିର ତରଫରୁ ଏହି ଉତ୍ସବକୁ ଯଥାରୀତି ପାଳନ କରିଛୁ। ସ୍ୱାଧୀନତା ଦିବସରେ ଆମେ ଦେଶର ଜାତୀୟ ପ୍ରତୀକ ଜାତୀୟ ପତାକାକୁ ସମ୍ମାନ ଜଣାଇ ତା ତଳେ ଜାତୀୟ ସଙ୍ଗୀତ ଗାନ କରିଛୁ ଏବଂ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଶଭକ୍ତିର ଗୀତ ଗାନ କରି ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଏଇ ବାଗଦେବୀ ବିଦ୍ୟା ମନ୍ଦିର ପରିସରରେ ଆମେ ପିଲାମାନଙ୍କ ଭିତରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ପିଲାମାନଙ୍କୁ ଦେଶ ପ୍ରତି ଆକୃଷ୍ଟ କରିବା ପାଇଁ ଦେଶଭକ୍ତି ପ୍ରତି ଚିନ୍ତାଧାରା ରଖିବା ପାଇଁ ଆମେ ସବୁବେଳେ ପ୍ରୋତ୍ସାହିତ କରିଆସିଛୁ। ଆଜି ଦିବସର ତାତ୍ପର୍ଯ୍ୟ ସେମାନଙ୍କୁ ବୁଝାଇ ଦିଆଯାଇଛି ଏବଂ ଏହି ଆଜି ଯେଉଁ ଶୁଭ ଅବସରରେ ପିଲାମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କୁ ଏଇ ଜାତୀୟ ଦିବସରେ ଶୁଭେଚ୍ଛା ଆମେ ଜଣାଉଛୁ। ସମସ୍ତେ ଆମ ଦେଶକୁ ଭଲ ପାଆନ୍ତୁ, ଦେଶ ପ୍ରତି ସେମାନେ ପ୍ରେମ ରଖନ୍ତୁ, ଯାହାଫଳରେ ଆମ ଦେଶ ଆହୁରି ଉନ୍ନତି କରିବ ଏବଂ ଆମ ପ୍ରତି କେହି ଯଦି ଅବିଚାର କରିବାକୁ ଚେଷ୍ଟା କରେ ସେ ନିଶ୍ଚିତ ଭାବରେ ଏ ପତାକା ତଳେ ମଥାନତ କରିବାକୁ ବାଧ୍ୟ ହେବ।